ଛୋଟବେଳେ ଇଚ୍ଛା ଥିଲା କି କେବେ ଆମେ ବଡ଼ ହେବା। ବଡ଼ବେଳେ କଥା କେମିତି ଆମେ ବଡ଼ବେଳେ ଫ୍ରିଡ଼ମ୍ରେ ବଞ୍ଚିବା। ଛୋଟବେଳକୁ ଆମେ ଘୃଣା କରୁଥିଲେ, କାରଣ ସମସ୍ତେ ଆମକୁ ବୁଝେଇବାର କି ଏଇଟା ଠିକ୍ ସେଇଟା ଭୁଲ, ଏଇଟା କରନି ସେଇଟା କର। ନିଜ ଇଚ୍ଛାରେ କିଛି ବି କରିପାରୁନଥିଲୁ। ସବୁବେଳେ ପାଠପଢ଼ା। ବଡ଼ ହେଲା ପରେ ଜଣାପଡ଼ିଲା ଯେ ଏ ପାଠପଢ଼ା ବୁଝ କିଛି ନୁହଁ। ଘରର ଦାୟିତ୍ୱ ବୁଝ ଆଗରେ। ସେତେବେଳେ ଖରାପ ଲାଗୁଥିଲା। ସେତେବେଳେ ଖେଳିବାକୁ ବି ସମୟ ମିଳୁନଥିଲା। ସବୁକିଛି ନିଜ ହାତରେ ଅଛି। ଚେହେରାର ସେ ଖୁସି ବି ନାହିଁ। ସେତେବେଳେ 6 ଘଣ୍ଟା ସ୍କୁଲ ଯିବାକୁ ବି ଡରୁଥିଲେ, କିନ୍ତୁ ଆଜି 12 ଘଣ୍ଟା ଡ୍ୟୁଟି ଯିବାକୁ ରେଡ଼ି ଅଛ। ସେତେବେଳେ 12ଟା ସାଙ୍ଗ ମିଶିକି ବି ମୌଜ ମସ୍ତି କରୁଥିଲୁ। ଆଜି ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେବା ପାଇଁ ତାଙ୍କ ପାଖରେ ବି ସମୟ ନାହିଁ। ସାମାନ୍ୟ ଗୋଟେ ପେନ୍ସିଲ୍ ହଜିଯାଉଥିଲା ନା ବାୟା ବେଳେ ଖୋଜୁଥିଲୁ, କିନ୍ତୁ ଆଜି